ଅଧୀନସ୍ଥ ଦୁର୍ଗାବୁଡ଼ା ଗ୍ରାମରେ ସୈତାନ ସ୍ୱାମୀର ବର୍ବର କାଣ୍ଡ। ନିଜ ସାତ ବର୍ଷର ଶିଶୁକନ୍ୟା ସମ୍ମୁଖରେ ନିଜ ସ୍ତ୍ରୀକୁ କୋଡ଼ିକିରେ ହାଣି ହତ୍ୟା କରିଛି ସୈତାନ ସ୍ୱାମୀ। ସୈତାନ ସ୍ୱାମୀକୁ କୁନ୍ଦ୍ରା ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣା ଅନୁଯାୟୀ ଦୁର୍ଗାଗୁଡ଼ା ଗ୍ରାମର ବନମାଳୀ ହରିଜନ ଏବଂ ତାଙ୍କର ସ୍ତ୍ରୀ ଯମୁନା ହରିଜନଙ୍କ ମଧ୍ୟରେ କୌଣସି ପାରିବାରିକ କଳହ ହୋଇଥିଲା। ଏହି ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀ ବନମାଳୀ ସ୍ତ୍ରୀ ଯମୁନାକୁ ଘୋଷାଡ଼ି ଘୋଷାଡ଼ି ନେଇ ନିଜ ଘର ଭିତରେ ପଡ଼ିଥିବା ଏକ କୋଡ଼ିକି ସାହାଯ୍ୟରେ ଅତି ନିର୍ମମ ଭାବରେ ହତ୍ୟା କରିଥିଲା ଆଉ ସେଠାରୁ ଫେରାର ହୋଇଯାଇଥିଲା। ତେବେ ଏସବୁ ଦୃଶ୍ୟକୁ ତାଙ୍କ ସାତ ବର୍ଷର ଝିଅ ଏବଂ ତାଙ୍କର ବଡ଼ବାପା ଏବଂ ଗ୍ରାମବାସୀକୁ ଡାକିଲା ବେଳକୁ ଯମୁନାଙ୍କର ଜୀବନ ଚାଲିଯାଇଥିଲା। ଫଳରେ ତିନି ଛୋଟ ପୁଅ ଝିଅ ଏବେ ଅନାଥ ହୋଇଯାଇଛନ୍ତି। ଘଟଣା ସମ୍ପର୍କରେ ଶୁଣିବା ପଟେ ସ୍ଥାନୀୟ ସରପଞ୍ଚ ଗୁପ୍ତ ନାୟକ ସେଠାରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ଖବର ପାଇ କୁନ୍ଦ୍ରା ଥାନା ଅଧିକାରୀ ଅଶ୍ୱିନୀ ପଟ୍ଟନାୟକ ସାଇଣ୍ଟିଫିକ୍ ଟିମ୍ ଏବଂ ଅନୁସନ୍ଧାନୀ କୁକୁରକୁ ଧରି ଗ୍ରାମରେ ପହଞ୍ଚି ଛାନ୍ଭିନ୍ ଆରମ୍ଭ କରିଥିଲେ। ପୋଲିସ ପକ୍ଷରୁ ମାମଲା ରୁଜୁ କରି ହତ୍ୟାକାରୀ ସ୍ୱାମୀ ବନମାଳୀ ହରିଜନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ ଅରୁ ଅଭିଷେକ ବେହେରା। ଗଣାଗୁଡ଼ା ଜିପି ଗୋରାହାଣ୍ଡି ପାଖରେ ଦୁର୍ଗାଗୁଡ଼ା ଅଛି। ଶୁଣିବାକୁ ପାଇଲି କି ବାରଟା ବେଳେ ମୁଁ ଶୁଣିଲି, ଗାଁରେ ଥିଲି, ଆଉ ଆସିକି ଦେଖିଲା ବେଳକୁ ତାର ହଜବେଣ୍ଡ ତାର ମାଇକିନାକୁ କୁଡ଼ିକି ସାଙ୍ଗରେ କାଚି ଦେଇକିରି ସେ ପଳେଇଛି। ଆଉ ଶୁଣିକିରି ମୁଁ ଦେଖିକିରି ପୋଲିସକୁ ଫୋନ୍ କରିକିରି ବର୍ତ୍ତମାନ ଜଗିଛି। ପୋଲିସ ଆସିଲେ କ'ଣ ଆଜ୍ଞା ପରିଚୟଟା ଦେଲେ ନା? ଗୁପ୍ତ ନାୟକ, ବାଣାଗୁଡ଼ା ସରପଞ୍ଚ। ଧନ୍ୟବାଦ। ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।